প্রিয় ছাত্রছাত্রী এবং অভিভাবক বন্ধুମାନେ প্রজ্ঞা ଟ୍ୟୁଟୋରିଆଲ ଏକ୍ସପର୍ଟ ଶୋ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି 6ଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 345 ହୁଏ ପ୍ରଥମ ଓ ଶେଷ ସଂଖ୍ୟାର ଗୁଣଫଳ ହେବ 1ରେ ଦେଲା 3000 31 32 33। ଏଠି ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ଏଠି 6ଟି ଦେଇଛି, ଏକ ଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି। ଅଯୁଗ୍ମ ସଂଖ୍ୟା ହେଲେ କ'ଣ ହୁଏ? 1 2 3 4 5 5 ହେଲା ଗୋଟେ ଅଯୁଗ୍ମ ସଂଖ୍ୟା, ତାର ମଝି ସଂଖ୍ୟାଟି ଆମେ ପାଇଯାଉଥିଲେ। କିନ୍ତୁ ଯେତେବେଳେ 6ଟି ହେଉଛି ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ଏପଟକୁ 3ଟି ରହିଲା, ଏପଟକୁ 3ଟି ରହିଲା, ମଝି ସଂଖ୍ୟାଟି এই ଜାଗାରେ ରହୁଛି। ଆମର ସଂଖ୍ୟା ଭିତରୁ ସେଟା ଆସୁନାହିଁ। এই ଜାଗାରେ ଆମକୁ ଏକ ସ୍ୱତନ୍ତ୍ର ଷ୍ଟେପ୍ ନେବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି କିଛି ଭଲ ମନେ କରନ୍ତି ତାହେଲେ ଭଲ ପାଇବା ସ୍ନେହ ସଦସ୍ୟକୁ ଗୋଟେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କଲେ ଭଲ ହେବ। ମତାମତ କମେଣ୍ଟ ମାଧ୍ୟମରେ ଦେବା ପାଇଁ ଅନୁରୋଧ ରହିଲା। 345 345କୁ 6 ଯେହେତୁ ଅଛି ଆମେ 6 ଦ୍ୱାରା ଭାଗ କରିବା। 6 ପଞ୍ଚା ହେଲା 30, 4 5 6 7 ହେଲା 42, ଆଉ ରହିଲା 3 ଦେଲା ଦଶମିକ ବିନ୍ଦୁ, ଏଠି ଦେଲା 0, 6 ପଞ୍ଚା ହେଲା 30। ତାହେଲେ ପ୍ରିୟ ଛାତ୍ରମାନେ ଏଇଠି ଦେଖ, ଏଇ ଜାଗାରେ ହେଉଛି କେତେ, ଯୋଉଠି ମୁଁ ଦାଗଟା କଲି ଏଇଟା ହେଉଛି 57.5। ତାର ପୂର୍ବ ସଂଖ୍ୟାଟା ଯେହେତୁ କ୍ରମିକ ଅଛି, ତା ପୂର୍ବ ସଂଖ୍ୟାଟି କେତେ ହେବ? ନା ପୂର୍ବ ସଂଖ୍ୟାଟି ହେବ 57, ତା ପର ସଂଖ୍ୟାଟି କେତେ ହେବ? ତା ପର ସଂଖ୍ୟାଟି ହେବ 58। ଏଇ ମଝିରେ ରହୁଛି ଆମର 57.5, ଆମେ 0.5 ଲେଖା ମାଇନସ୍ କରିଦେବା। ତା ଆଗଟା କେତେ ହେଉଛି? ତା ଆଗଟା ହେଉଛି 56, ତା ଆଗଟା ହେଉଛି 55। ଆମେ ଏଇ ଜାଗାରୁ ବାମକୁ ପାଇଗଲେ 3ଟି, ତଳକୁ ପାଇଗଲେ, ଉପରକୁ ପାଇଲେ 58, 59 ଆଉ 60। ଏଇ କ୍ରମରେ ଆମେ 6ଟି ଯାକ ସଂଖ୍ୟା ପାଇଲେ। ଆମର ଉତ୍ତର କ'ଣ କହୁଛି? ପ୍ରଥମ ଆଉ ଶେଷ ସଂଖ୍ୟାର ଗୁଣଫଳ। ଆମେ ବର୍ତ୍ତମାନ କ'ଣ କରିବା? ନା 55 ଗୁଣନ ପ୍ରଥମ ସଂଖ୍ୟା ହେଲା 55, ଶେଷ ସଂଖ୍ୟା ହେଲା 60, 60କୁ ଗୁଣିବା। 0 0 6 5 30 0 ରଖିନେଲା 3, 6 5 30 3 ହେଲା 33। আমার উত্তর হল 0 0 3 3। উত্তরটি হচ্ছে কেতে? 4 নম্বর উত্তর হল করেক্ট আনসার। শেষ পর্যন্ত দেখিবার বহুত ধন্যবাদ। লাইক শেয়ার সবসক্রাইব করা বহুত অনুরোধ রহিলা। মতামত কিছু দেওয়া কমেন্ট মাধ্যমে জানাবে। থ্যাংক ইউ।